ସାଙ୍ଗମାନେ, ଆଜି ଆମେ ବନେଇବା ଛେନା କ୍ଷୀରି। କମ୍ ସମୟରେ ଆଉ ଘରେ ଥିବା କିଛି ସାମଗ୍ରୀରେ ପ୍ରସ୍ତୁତ ହେଇଯିବ ଅତି ସ୍ୱାଦିଷ୍ଟ ଛେନା କ୍ଷୀରି। ତ ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ଛେନା ଛିଡ଼େଇବା ପାଇଁ 1 ଲିଟର ସିଝା କ୍ଷୀର ନେଇଛି। କ୍ଷୀରରୁ ଆମେ ଏ ମୋଟା ସର ବାହାର କରି ନେବା। ଆପଣ ଚାହିଁଲେ ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ଧ୍ୟାନ ରଖିବେ, ପ୍ୟାକେଟ୍ କ୍ଷୀର ଟୋନ୍ ମିଲ୍କ ହେଇଥିବ, କାହିଁକିନା ଟୋନ୍ ମିଲ୍କରେ ଭଲ ଛେନା ହୋଇଥାଏ। ଆଉ ଏଠି ମୁଁ ଛେନା ଛିଡ଼େଇବା ପାଇଁ 2 ବଡ଼ ଚାମଚ ଭିନେଗାର ନେଉଛି। ଯେତିକି ଭିନେଗାର ନେଉଛି, ସେତିକି ପାଣି ନେଉଛି। 2 ଚାମଚ ଭିନେଗାରରେ 2 ଚାମଚ ପାଣି ନେଇ ଗୋଳେଇ ନେବା। ତାପରେ ଏପଟେ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। କ୍ଷୀର ଏମିତି ଫୁଟି ଉତୁରି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଭିନେଗାରକୁ ଦେଇଦେବା। ଦେଖନ୍ତୁ, ଛେନା ଛିଡ଼ି ଆସିଲାଣି। ଆକୁ ବେଶୀ ନ ଫୁଟେଇ ଗୋଟେ ପାତ୍ରରେ ସଫା କପଡ଼ାକୁ ରଖି କପଡ଼ାକୁ କାଢ଼ି ନେବା। ଭଲସେ ଚିପୁଡ଼ି ଏକ୍ସଟ୍ରା ପାଣି ବାହାର କରି ନେବା। ଏ ପାଣିରେ ବହୁତ ଭିଟାମିନ୍ ଥାଏ। ଆକୁ ନ ଫୋପାଡ଼ି ଏଥିରେ ଅଟା ଚକଟି ପାରିବେ, ନାହିଁ ତ ଡାଲିରେ ଦେଇପାରିବେ। ଯେହେତୁ ଆମେ ଭିନେଗାରରେ ଛେନା ଛିଡ଼େଇଥିଲେ, ତ ଏ ଖଟା ନ ଲାଗିବା ପାଇଁ ଧୋଇ ନେବା। ତାପରେ ଆଉ ଗୋଟେ କଡ଼େଇରେ ରାବିଡ଼ି ବନେଇବା। ତ ରାବିଡ଼ି ବନେଇବା ପାଇଁ ଆଉ 1 ଲିଟର କ୍ଷୀର ନେଇଛି। ଟୋଟାଲ୍ ଏଠି ମୁଁ 2 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଫୁଟେଇ 500 ଏମ୍ ଏଲ୍ କ୍ଷୀର କରିବାର ଅଛି। ଦେଖନ୍ତୁ, କ୍ଷୀର ଏଠି 500 ଏମ୍ ଏଲ୍ ହେଇଯାଇଛି। ଏବେ ଏଥିରେ ହାଫ୍ କପ୍ ମିଲ୍କ ମେଡ଼୍ ଦେଇଦେବା। ମିଲ୍କ ମେଡ଼୍ ନଥିଲେ ଏଠି ଆପଣ ହାଫ୍ କପ୍ ଚିନି ବି ନେଇପାରିବେ। ବାସ୍ନା ପାଇଁ ଏଠି ଦେଇଦେବା 1 ଚାମଚ ଗୁଜୁରାତିର ଗୁଣ୍ଡ। 500 ଏମ୍ ଏଲ୍ରୁ 200 ଏମ୍ ଏଲ୍ ହେବା ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇ ନେବା। ଦେଖନ୍ତୁ, ରାବିଡ଼ିର କନସିଷ୍ଟେନ୍ସି ଏହିପରି ରଖିବେ। ୟାଠାରୁ ବେଶୀ ବହଳିଆ କରିବେନି, କାହିଁକିନା ଆମେ ଯେତେବେଳେ ଛେନା ଆଡ଼୍ କରିବା, ଏ ଆହୁରି ବହଳିଆ ହେଇଯିବ। ଆଉ ଏପଟେ ଆଲମଣ୍ଡ, କାଜୁ, କିସମିସକୁ ଅଳ୍ପ ତେଲ ଦେଇ ଭାଜି ନେଇଛି। ଏବେ ଏଥିରୁ ଅଳ୍ପ ରାବିଡ଼ିରେ ଦେଇଦେବା ଆଉ ଅଳ୍ପ ଗାର୍ନିସିଂ ପାଇଁ ରଖିନେବା। ଏଠି ଛେନା ଆମର ଥଣ୍ଡା ହେଇଯାଇଛି। ଏବେ ୟାକୁ ଚକଟି ନେବା, ତାପରେ ରାବିଡ଼ିରେ ଦେଇଦେବା। ଗୋଳେଇ ଅଳ୍ପ ସମୟ ପାଇଁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଫୁଟି ଆସିଲେ ଗ୍ୟାସ୍ ବନ୍ଦ କରିନେବା ଆଉ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ବାକି ଡ୍ରାଇ ଫ୍ରୁଟ୍ସକୁ ଦେଇ ଏଠି ସଜେଇ ନେବା। ଏବେ ବନିଗଲା ଆମର ସୁପର ଟେଷ୍ଟି ଛେନା କ୍ଷୀରି। ୟାକୁ ଆପଣମାନେ ଗରମ ଗରମ ଖାଇପାରିବେ, ନାହିଁ ତ ଏ ଥଣ୍ଡା ହେଇସାରିବା ପରେ 1ରୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ଖାଇପାରିବେ। ତ ପୁଣି ଆସିବି ଆଉ ଏକ ରେସିପି ନେଇ। ରହୁଛି, ଧନ୍ୟବାଦ।